ପାଠ ପଢ଼ିବି ହୁଁ ପାଠ ପଢ଼ିବି ମୋତେ ପାଠ ପଢ଼ାଅ। ପାଠ ପଢ଼ିବ ହୁଁ SDM ହେବ ହୁଁ ସେ ଯେଉଁ ଜ୍ୟୋତି ଭଳିଆ SDM ହେଇକି କୁଆଡ଼େ ଯଦି ପାଠ ପଢ଼େଇବ ଜଣକୁ ସେ ପାଠ ପଢ଼ି ସାରିବ ସେଠୁ SDM ଚାକିରି କରିବ ତାପରେ ଆଗ ଧାନ ଫୁର। ମୋତେ ସେମିତି ଭାବିବେ ମୁଁ ସେମିତି କିଛି ମୁଁ ଭାବୁନି ଆଉ ଆଖି ଆଗରେ ଦେଖୁଛି ପାଠ ପଢ଼ୁଛନ୍ତି ମାନେ ପାଠ ପଢ଼ିବାକୁ ଯେଉଁମାନେ ଇଚ୍ଛା ଥାଇକି ପାଠ ପଢ଼ିବେ ପାଠ ପଢ଼ିଲା ପରେ ଏମିତି କରୁଛନ୍ତି କିନ୍ତୁ ସବୁ ଝିଅ ସମାନ ନୁହଁ। ଗୋଟେ ଝିଅ ଏବେ IAS ଚାକିରି ଛାଡ଼ିଦେଲା ତା ସ୍ୱାମୀ ପାଇଁ କେତେଟା ଝିଅଙ୍କ ପାଇଁ ବହୁତ ଗୁଡ଼ିଏ ଝିଅ ପୁରା ବଦନାମ ହେଉଛନ୍ତି କେତେଟା ପୁଅ ପାଇଁ ବି ବହୁତ ଗୁଡ଼ିଏ ପୁଅ ବଦନାମ ହେଉଛନ୍ତି। ତା ବୋଲି ସବୁ ଝିଅ ସମାନ ନୁହଁ କି ସବୁ ପୁଅ ସମାନ ନୁହଁ। ନିଜ ସ୍ତ୍ରୀ ଉପରେ ଭରସା ରଖ ନିଜ ସ୍ୱାମୀ ଉପରେ ଭରସା ରଖ ଜୀବନଟା ସାରା ଖୁସିରେ ରହିବ। ଆଉ କିଏ କରିଦେଲା ବୋଲି ଯଦି ମୁଁ ସେଆ ଭାବିକି ମୋ ସ୍ତ୍ରୀକି ଇଏ କରିବି କି କିଏ କରିଦେଲା ବୋଲି କ'ଣ ତା ବୋଲି ମୋ ସ୍ୱାମୀଟାକୁ ମୁଁ ସେଆ ଭାବିବି ନା ମୁଁ ସୁଖରେ ରହିବି ନା ସଂସାରରେ କିଏ ସୁଖରେ ରହିବି।